ମାନେ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ବନ୍ୟା ଏତେ ଜୋରରେ ଆଇଲାଣି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛି ଏଇଟା ହେଉଛି ଆମର ବାଉଁଶଗଣ ଗାଁ ଏବଂ ଏ ଗାଁକୁ ଯିବା ପାଇଁ ଯେଉଁ ପୋଲଟା ଅଛି ଏଇଟା କେବେ ବି ବୁଡ଼ି ନଥାଏ, କିନ୍ତୁ ପାଣିର ଫରସ୍ତ ପାଣି ଏତେ ଜୋରରେ ଆସିଛି ଯାହାକି ମାନେ ଏ ଜାଗା ସବୁ ବୁଡ଼ିବାରେ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ ଇଏ ଯେଉଁ ଦେଖନ୍ତୁ ଏଗୁଡ଼ାକୁ କେବେ ବି ପାଣି ଆସୁନଥାଏ, କିନ୍ତୁ ଏପଟ ପାଣିଟା କିନ୍ତୁ ଦେଖନ୍ତୁ। ତେଣୁ ଇଏ ପାଣିର ସୁଅ ଏପଟେ ଏତେ ଦେଖିପାରୁଥିବେ ପାଣିଟାକୁ କେତେ ଜୋରରେ ବୋଲ ମାନେ ପୁରା ଟୋଟାଲ ରେକର୍ଡ଼ କରୁଛି ଯେ ଏତେ ଜୋରରେ ପାଣି କେବେ କେଉଁ ବର୍ଷ ବି ଆସିନାହିଁ, କିନ୍ତୁ ଏଇ ବର୍ଷ ଗୋଟେ ଏଇଟା ରେକର୍ଡ଼ କରିଛି। ତେଣୁ ଆପଣମାନେ ସୁବର୍ଣ୍ଣରେଖା ନଦୀ ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ। ତେଣୁ ଆପଣମାନେ ଯଦି ସୁବର୍ଣ୍ଣରେଖା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ହେଇଥିବେ ବା ବନ୍ୟାଞ୍ଚଳର ଲୋକ ହେଇଥିବେ ତାହେଲେ ଶୁଖିଲା ଖାଦ୍ୟ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।